ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବି ତ ବହୁତ ଭଲରେ ଅଛି। ଆଜି ଗୋଟେ ଖୁସି ଖବର ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତ ଆମେ ତ ଆମ ଫ୍ୟାମିଲିରେ ଥ୍ରୀ ମେମ୍ବର ଥିଲୁ, ଥ୍ରୀ ନୁହେଁ, ଫାଇଭ୍ ମେମ୍ବର ଥିଲୁ। ଏବେ ସିକ୍ସ ହେବା ପାଇଁ ଯାଉଛୁ। ହଁ, ଅଛି ନୂଆ ଖୁସି ଖବର ଆମ ଘରକୁ ଆସିବାକୁ ଯାଉଛି। ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଆପଣମାନଙ୍କୁ ବୋଲି କିଛି ଲୋକ, ଯେଉଁମାନେ କି ଯେଉଁ ସ୍ତ୍ରୀ ଲୋକମାନେ କି ପୁଅ ଆଶା କରି ବହୁତ ହଇରାଣରେ ପଡ଼ୁଛନ୍ତି ଏବଂ ବହୁତ ମାନେ ଡିପ୍ରେସନ୍ ମାଇଣ୍ଡରେ ରହି ରହିଯାଉଛନ୍ତି ବିଭିନ୍ନ ଲୋକଙ୍କ କଥାବାର୍ତ୍ତାରୁ ନେଇକି, ମୁଁ ସେଇମାନଙ୍କ ପାଇଁ ଆଜି କିଛି ପଦେ କହିବା ପାଇଁ ଚାହୁଁଛି କରୁଛି। ମୋର ଏହି କଥା ଶୁଣିବା ପରେ ଆପଣମାନଙ୍କ ଡିପ୍ରେସନ୍ ଟିକେ ହାଲକା ହେଇପାରେ ଏବଂ ଠିକ୍ ପ୍ରକୃତ କଥାଟି ଆପଣ ବୁଝିପାରିବେ କି ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ଷ୍ଟ୍ରଙ୍ଗ କରି ପ୍ରତି ଉତ୍ତର ଦେଇପାରିବେ। ତେଣୁକରି ଭାଗ୍ୟ ଭଲ ତ ମୋ ଦ୍ୱାରା, ମାନେ ମୋ ପାଇଁ ଏତେ ଏତେ ସବୁ ଘଟଣା କିଛି ଘଟି ନାହିଁ। ତଥାପି ବି ମୁଁ ଭାବୁଛି କିଛି ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଏଇଭଳି ଘଟଣା ଘଟୁଥିବ। ତ ସେଇମାନଙ୍କ ପାଇଁ ପଦେ କିଛି କହିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଓଡ଼ିଆରେ ଗୋଟେ କଥା ଅଛି ତ, ଝିଅ ହଉ ଫାଷ୍ଟ ଚଳିବ। ଆଜିକାଲିକା ଲୋକଙ୍କ ମାଇଣ୍ଡ ଚେଞ୍ଜ ହେଲାଣି, କିନ୍ତୁ ଆଗରୁ ତ ନିହାତି ପୁଅ ଖୋଜୁଥିଲେ। ତ ଝିଅ ହଉ ଚଳିବ, କିନ୍ତୁ ସେକେଣ୍ଡ ଟାଇମ୍ଟା ନିହାତି ପୁଅ ହେବା ଦରକାର। ପ୍ରାୟ ଲୋକଙ୍କର ଏହି ଇଚ୍ଛା। ତ କାହିଁକି ଏଇଭଳିଆ ଚିନ୍ତାଧାରା ଆଜି ପର୍ଯ୍ୟନ୍ତ ବି ମଣିଷ ସମାଜରେ ଚାଲି ଆସିଛି? ପୁଅଟି ନିହାତି ଦରକାର କାହିଁକି? ଭାବୁଛି ଲୋକମାନଙ୍କର ଏଇ କେତୋଟି କାରଣ ଥାଇପାରେ, ଯାହାଦ୍ୱାରା ସେମାନେ ନିହାତି ଆବଶ୍ୟକ କରନ୍ତି ଗୋଟେ ମେଲ୍ ସନ୍ତାନ ପାଇଁ। ଫାଷ୍ଟ, ପୁଅଟିଏ ହେଲେ ବାପା ମାଆଙ୍କ ଦୁଃଖ ଦୂର କରିବ। କେମିତି? ସେଇଟା କ'ଣ ଗୋଟେ ଝିଅ କରିପାରିବନି? ନିହାତି କରିପାରିବ। ସେକେଣ୍ଡ, ପୁଅ ହେଉଛି ବଂଶ ରକ୍ଷା କରିବାର ଉତ୍ତରାଧିକାରୀ। ମୋ ମତରେ ବଂଶ ରକ୍ଷା କରିବାଟା କ'ଣ ନିହାତି ଦରକାର? କ'ଣ ବଂଶ ରକ୍ଷା କରିବାଟା ନିହାତି ଦରକାର? ସେଥିଲାଗି ଗୋଟେ ପୁଅ କେବଳ ବଂଶ ରକ୍ଷା କରିପାରିବ, ତାହା କେବଳ ଝିଅ କରିପାରିବ ନାହିଁ, ଏଇଟା ଭୁଲ ଚିନ୍ତାଧାରା। ବଂଶ ରକ୍ଷା କରିବା କିଛି ବି ଆବଶ୍ୟକତା ନାହିଁ। ତା ବୋଲି ଆମେ ବଂଶ ରକ୍ଷା କରିବା ପାଇଁ ପୁଅକୁ ତ ଜବରଦସ୍ତ ଆମେ ଆଣିପାରିବାନି ନା। ସେଇଟା ଭଗବାନଙ୍କ ହାତର କଥା। ଆଉ ସେଥିଲାଗି ଆମେ ବାରମ୍ବାର ବାରମ୍ବାର କନ୍ୟା ଭ୍ରୂଣ ହତ୍ୟା ଇତ୍ୟାଦି, ଆଜିକାଲି ସମାଜରେ ଯାହା ଚାଲିଛି, କନ୍ୟା ଭ୍ରୂଣ ହତ୍ୟା କିମ୍ବା ଜନସଂଖ୍ୟା ବୃଦ୍ଧି ପାଇଲା ଭଳିଆ, ହଁ, ଦୁଇଟା ହେଲାନି ସନ୍ତାନ ତ, ପୁଅ ହେଲାନି ତ, ଆଉ ଆଉ ଗୋଟିଏ, ଗୋଟିଏରୁ ଦୁଇଟା, ଦୁଇଟା ତିନିଟା, ଏମିତି ତିନି ଚାରିଟା ପର୍ଯ୍ୟନ୍ତ କରି, ଏଇଟା କେତେ ଦୂର ଠିକ୍ ଗୋଟେ ପୁଅକୁ ଆଶା କରିକି? ଆପଣମାନେ କୁହନ୍ତୁ ତ। ବଂଶ ରକ୍ଷା କରିବାର ମିନ୍ସ ଏଇଆ, ନିହାତି ପୁଅ ଦରକାର। ତା ବୋଲିକି ସେ ଯେତେଟା ସନ୍ତାନ ହେଇଯାଉ ପଛେ, ଯେତେଟା ଆମେ ଭ୍ରୂଣ ହତ୍ୟା ପାପ କରିଥାଉ ପଛେ, ଚଳିବ ୟା ସହିତ? ନା, ଏଇଟା କେବେ ବି ଠିକ୍ ନୁହେଁ। ତେଣୁ ସେ ବଂଶ ରକ୍ଷା କରିବାର କିଛି ମାନେ ହିଁ ନଥାଏ। ଏଇଟା ମଣିଷ ପଣିଆ ନୁହେଁ। ଆଉ ଜଣେ ଜଣେ ଭାବନ୍ତି ଯେ ପୁଅ ହେଲେ ଆମକୁ ବୃଦ୍ଧ ସମୟ ବେଳକୁ ଆମକୁ ସାହାଯ୍ୟ କରିବ, ଆମ କଥା ବୁଝିବ, ଆମ ଭଲ ମନ୍ଦ ଦାୟିତ୍ୱ ନେବ। ଆଜିକାଲି କେତେଟା ପିଲା ବଡ଼ ହେଲେ, ଅବଶ୍ୟ ସେଇଟା କରିବା କଥା, କିନ୍ତୁ ଏମିତି ଆମେ ଗ୍ୟାରେଣ୍ଟି ଦେଇ କହିପାରିବା ନାହିଁ ଯେ ଆମ ପୁତ୍ର ବଡ଼ ହେଲେ ଆମର ବି ସେଇଭଳିଆ ସେବା କରିବ ବୋଲି। କିଛି ଗ୍ୟାରେଣ୍ଟି ଦେଇପାରିବା କି? ପୁଅ ହଉ କି ଝିଅ ହଉ, ଆମେ କାହା ଉପରେ ଡିପେଣ୍ଡେବଲ୍ ନ ହେବା ଉଚିତ। ଭଗବାନ ଜୀବନଟାକୁ ଦେଇଛନ୍ତି ମାନେ ଜୀବନକୁ ଅତିବାହିତ କରିବାର ବାଟ ମଧ୍ୟ ରଖିଛନ୍ତି, ଶେଷ ପର୍ଯ୍ୟନ୍ତ ରଖିଛନ୍ତି। ଆମେ ତ ନିଜେ ନିଜର ସିକ୍ୟୁରିଟି ଭବିଷ୍ୟତ କାଳକୁ ରଖିପାରିବାନି ନା, ପୁଅ ରୂପରେ ହେଉ କି ଝିଅ ରୂପରେ ହେଉ। ତେଣୁକରି ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ ଏବଂ ବୟସ ଶେଷ ପର୍ଯ୍ୟନ୍ତ ନିଜେ ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରନ୍ତୁ। କାହା ଉପରେ ଡିପେଣ୍ଡେବଲ୍ ହେବାକୁ ଚେଷ୍ଟା କରନ୍ତୁନି। ଫଳ ବୟସ ଥିଲା ପର୍ଯ୍ୟନ୍ତ କର୍ମ କରି ଚାଲିଲ, ଖାଇଲ, ପିଇଲ, ମଜାମସ୍ତି ସବୁ କଲ। ବୟସ ଶେଷ ବେଳକୁ ଯେତିକି ଶକ୍ତି ଅଛି, ଯେତିକି ସରୁ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ନାଁ ନେଇ ଏଇ ଜୀବନଟାକୁ ଅତିବାହିତ କରିଦେବାର ଅଛି, ନୁହେଁ କି ଜଞ୍ଜାଳମୟ। ମୁଁ ତ ଚାହୁଁଛି ମୋର ଶେଷ ବେଳକୁ ମୋର କୌଣସି ଜଞ୍ଜାଳ ନଥାଉ, ମୁଁ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କରି ମୋ ଜୀବନଟାକୁ ଅତିବାହିତ କରିଦେବି, ଏଇଆ ମୋର ଇଚ୍ଛା। ତ ସେତିକିବେଳେ ମୁଁ ପୁଅ କିମ୍ବା କୌଣସି ଝିଅର ଆଶା ଲୋଡ଼ିବାକୁ ମୁଁ ଏବେଠୁ ହିଁ ସ୍ଥିର କରିନେଇଛି, ମୁଁ ଚାହିଁବିନି। ପୁଅ ପାଇଁ ଏତେ ଆଉ ବିଚାର କରନ୍ତୁନି, ପୁଅଟା ନିହାତି ହେବା ଦରକାର ନୁହେଁ। ଆପଣଙ୍କୁ ବାସ୍ ଗୋଟିଏ ସନ୍ତାନ ଜନ୍ମ ଅଛି ଏବଂ ତା ସାଙ୍ଗକୁ ଆଉ ଜଣେ ସାଥିଟିଏ ଆଣିବାର ଅଛି, ଯେଉଁଟାକି ଗଡ଼୍ ଗିଫ୍ଟ ତା ପାଇଁ ହେବ। ତୁମମାନଙ୍କ ତରଫରୁ ବଡ଼ ବଡ଼ ସନ୍ତାନ ପାଇଁ ସାନ ସନ୍ତାନଟିଏ ହେବ ଗିଫ୍ଟ। କହୁଛନ୍ତି ସାଙ୍ଗମାନେ, ମୁଁ ଯାହା କହିଲି ଆପଣମାନଙ୍କ ମନକୁ ଆସୁଛି ନା? ତ ଯେଉଁମାନଙ୍କୁ ମୋ କହିବାଟା ଭଲ ଲାଗୁଥାଏ, କଥାଟା ଶୁଣିବାକୁ, ତେଣୁକରି ମୁଁ ପ୍ଲିଜ୍ ମୋ କଥାଟିକୁ ଟିକେ ଲାଇକ୍ କରିଦେବେ। ମୁଁ ଜାଣିବି ତ କିଛିଟା ଲୋକ ମୋ ମାନେ ମୋ ସହ ଏକମତ ଅଛନ୍ତି ବୋଲି। ଆରେ ଖୁସି ମା, କ'ଣ ଚାଲିଛି? ବାବାଙ୍କୁ ଗୋଡ଼ ଘଷି ଦେଉଛ? ଖୁସି, ତୁ ତ ଠିକ୍ରେ ବସିପାରୁନୁ ଆଉ। ଏଥର ହେଲା ହେଲା, ହଁ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ତା ବାବାଙ୍କ ଗୋଡ଼ ଘଷି ଦେବାକୁ ଝିଅର କେତେ କସରତ କରି ସେ ଠିକ୍ରେ ବସିପାରୁଛି। ମାମା ଟିକେ ବୋଲଟେ ବୋଧେଲେ ଶୁଣିବନି ନା କିଲୋ ଝିଅ? ହଁ, ଏଥିରୁ ଜଣା ପଡ଼ିଯାଉଛି ଝିଅ ବାବାଙ୍କୁ କେତେ ଭଲ ପାଉଛି ମାମା ଅପେକ୍ଷା। ଯେତେ ଯାହା ହେଲେ ବାପା ମାନଙ୍କର ଗେହ୍ଲା ଝିଅ ନା ଆଉ। ହଁ ହଁ, ମୁଁ ତ ଏତେ ଖସି ଯାଉଛି ତୁ ଦେଖିଛୁ ଆଉ। ଟିକେ ମାଡ଼ିକି ବସୁନୁ ମୋଡ଼ିକି, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଟିକେ ଆଙ୍ଗୁଠି ଫୁଟେଇ ଦେଲୁ, ଆଙ୍ଗୁଠି ଫୁଟେଇ ଦେଲୁ, ଗୋଡ଼ ଆଙ୍ଗୁଠି, ବାବାଙ୍କ ଗୋଡ଼ ଆଙ୍ଗୁଠି କାଇଁ? ଓହୋ, ହାତ ଆଙ୍ଗୁଠି। ଫୁଟୁଛି? ସବୁ ତ ଛୁଇଁ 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 ଦେଲେ ହେଇଗଲା ଆଉ। ଆରେ ଗୋଡ଼ ଆଙ୍ଗୁଠି। ଫୁଟିଲା ଏଇଟା। ହେଇଗଲା, ଆଉ କୋଉଟା ଘଷିବୁ? ତୁ ଏଇ ସେବା କରେ, ଆଉ ଅଙ୍ଗନବାଡ଼ି ଯିବୁନି, ସ୍କୁଲ ଯାଆନି, ଏଇ ସେବାରେ ରହ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖ ଜେଜିମା ଖୁସି, ଖୁସିର ଜେଜିମା ତାଙ୍କୁ ଭାତ ଖୁଆଇ ଦେଉଛନ୍ତି। ତାର ଏବେ ଘରେ ରାଜ ଗୋଟେ ଚାଲିଛି ନା ଆଉ, ନୁହେଁ ଖୁସି? ଖୁସି ଇଆଡ଼େ ଟିକେ ଅନା, ଧନ କି ଅନେଇବୁନି? ହଁ ହେଲା ଆଉ।